ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଭିଜନ 2036, ସମୃଦ୍ଧ ଓଡ଼ିଶା, ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଫୋକସ୍ କରିକିରି, ଏ ବିକାଶକୁ ସାମ୍ନାରେ ରଖିକିରି ଇଏ ବଜେଟକୁ ଆମେ ସାମ୍ନାରେ ଚଳିତ ବର୍ଷ ଆମେ ଉପସ୍ଥାପନା ଆମ ସରକାର କରିଛନ୍ତି। ବଜେଟ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ଏହା ପ୍ରକୃତରେ ରାଜ୍ୟକୁ ସମୃଦ୍ଧ କରିବ, ସଶକ୍ତ କରିବା ଏବଂ ସମାବେଶୀ ଓଡ଼ିଶା ଗଠନ, ଏ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ ଆଉ ତାହା ହିଁ ହେଉଛି ବଜେଟ। ସେ ଦୃଷ୍ଟିକୋଣରୁ ଗତ ବର୍ଷ ଜୁନ୍ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଉନ୍ମୋଚିତ ହୋଇଥିବା Vision 2036 and 2047, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏବଂ ଦୀପଶିଖା ସଦୃଶ ଇଆ ଥିଲା। ଆଉ ସେଇ ଆଧାରରେ ସେଇ ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମିର ବିକାଶକୁ ସବୁଠାରୁ ପ୍ରାଧାନ୍ୟ ଦେଇଛୁ। ତା ସହିତ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ଆସିବ, ନଗର ଉନ୍ନୟନ କିଭଳି ଭାବରେ ବଢ଼ିବ, ବନ୍ଦର ଭିତ୍ତିକ ବିକାଶ ମଧ୍ୟ ତା ସହିତ ସମତାଳରେ ବଢ଼ିବ, ଶିଳ୍ପାୟନ କିଭଳି ଭାବରେ ଓଡ଼ିଶାରେ, ଯେହେତୁ ଆମର ଏତେ ମିନେରାଲ ସୋର୍ସ ଥିବା କାରଣରୁ ସେଇ ଆଧାରରେ ଆମେ ଯେତିକି ଆଗରୁ ପ୍ରତିଷ୍ଠା କରିବା କଥା, ଆମେ ସେ ଦୃଷ୍ଟିକୋଣରୁ ବିଗତ ଦିନରେ ସେଭଳି ବଡ଼ ଧରଣର ଆମେ ଇନଭେଷ୍ଟମେଣ୍ଟ ବା ଶିଳ୍ପାୟନ କରିବାରେ ଅସମର୍ଥ ରହିବା। କିନ୍ତୁ ଆଜିର ଦିନରେ ଡବଲ ଇଞ୍ଜିନ୍ ସରକାର ତାକୁ ସାର୍ଥକ ଆଣିବା ପାଇଁ କିଭଳି ଭାବରେ ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆଜି ସାମ୍ନାକୁ ଆଣି ଏମ୍ଓୟୁ କରିଛୁ, ସେଇ ଆଧାରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ, ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ ଆସନ୍ତା 4 ବର୍ଷ ଭିତରେ ଆମେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଆଉ ସେଇ ଆଧାରରେ ମଧ୍ୟ ଏଥିରେ ଜଳସେଚନକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟ ସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ। ଏଣୁ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କର ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବଜେଟରେ ଆମେ ସେଇ ଆଧାରରେ ଫୋକସ୍ କରିକିରି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆର୍ଥିକ ବର୍ଷ 2026-27 ପାଇଁ ମୋଟ 3,10,000 କୋଟି ଟଙ୍କା ବଜେଟ ଅଟକଳ ହୋଇଅଛି, ଯାହାକି ବିଗତ ବର୍ଷ ବଜେଟ ଅଟକଳ ଠାରୁ ପ୍ରାୟ 20,000 କୋଟି ଟଙ୍କା ଅଧିକ ଅଟେ। ଏହି ବଜେଟ ଅଟକଳ ମଧ୍ୟରୁ 1,80,000 କୋଟି ଟଙ୍କାର ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟ, ଅର୍ଥାତ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ମୋଟ ବଜେଟ ଅଟକଳର ଏହା ସର୍ବାଧିକ ଏବଂ 58% ଅଟେ। ଚଳିତ ବଜେଟରେ ଆକଳନ କରାଯାଇଥିବା 72,100 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଟକଳ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର ଏହା ହେଉଛି 6.5% ଏବଂ ସମୁଦାୟ ବଜେଟର 23.3%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ଭିତରେ ଆମ ଓଡ଼ିଶା ଏଥିରେ ସର୍ବାଧିକ ସ୍ତରରେ ଅଛି। ଆପଣମାନେ ଜାଣିଥିବେ, ଯାହା ମୁଁ ଏବେ ଫୋକସ୍ କରୁଛୁ, ବିଶେଷ କରିକି ସାମାଜିକ ସୁରକ୍ଷା ଉପରେ ମଧ୍ୟ ଆମେ ଏଥିରେ ଅଧିକ ଆମେ ଫୋକସ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ରତା ଦେଇଛୁ। ବିଶେଷ କରିକି ମଧୁବାବୁ ପେନ୍ସନ୍ ଯୋଜନା, ଏମ୍ବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପି, ଏ ଯୋଜନାରେ ସମୁଦାୟ ଓଡ଼ିଶାରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ସାମାଜିକ ନିରାପତ୍ତା ଭତ୍ତା। ଏହା ପ୍ରଦାନ କରାଯାଉଅଛି। କିନ୍ତୁ ଦୁଃଖର ସହିତ ମୁଁ କହିବା ପାଇଁ ଆଜି ମୋତେ ବି ଏଠି ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ କଥା ରଖିବା ପାଇଁ ଚାହେଁ ଯେ ରାଜ୍ୟରେ ଯେଉଁ ଲୋକମାନଙ୍କର ବୟସ 60 ବର୍ଷ ହେଇଗଲା, ବାର୍ଦ୍ଧକ୍ୟ ଆସିଲା ଏବଂ 60 ବର୍ଷ ପରେ ଜଣେ ଯୋଗ୍ୟତା ଅର୍ଜନ କରୁଛି ଯେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ, କିନ୍ତୁ ସଂଖ୍ୟା ନ ବଢ଼େଇବା କାରଣରୁ ବିଗତ 24 ବର୍ଷ ଭିତରେ ସଂଖ୍ୟା ବଢ଼ାଯାଇନାହିଁ। କେବଳ ମଧୁବାବୁ ପେନ୍ସନ୍ ଯୋଜନାକୁ ଆରମ୍ଭ କରାଯାଇଥିଲା। ଏଣୁ ଯେଭଳି ଭାବରେ ଲୋକଙ୍କର ସଂଖ୍ୟା ବଢ଼ୁଛି, 60ରୁ ଅଧିକ ବୟସର ଲୋକ, ତାଙ୍କର ସଂଖ୍ୟା 6 ଲକ୍ଷରୁ ବହୁ ଅଧିକ, 6,82,000 ପାଖାପାଖି ଏବଂ ସେମାନେ ଅପେକ୍ଷା କରୁଛନ୍ତି ଯେ କେହି ଜଣେ ଯଦି ବୃଦ୍ଧ ଲୋକ ଯଦି ସିଏ ମରିଯିବେ ବା ତାଙ୍କର ଦେହାନ୍ତ ହେବ, ତାପରେ ୱେଟିଂ ଲିଷ୍ଟରେ ଏମାନେ ଅଛନ୍ତି, ତାଙ୍କ ଭିତରୁ କେହି ପାଇବେ। ଏହା ଗୋଟିଏ ଯେଭଳି ଭାବରେ ଗୋଟିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅସାମଞ୍ଜସ୍ୟତା ତିଆରି ହେଉଛି ଆଉ ସେଥିପାଇଁ ରାଜ୍ୟର ବୃଦ୍ଧ ଅସହାୟ ନାଗରିକମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେଥିପାଇଁ ଆମେ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ। ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଯିଏ 60 ବର୍ଷ ପୂରଣ କରିବ, ଏକ ସାଚୁରେସନ୍ ମୋଡ଼ରେ ଅନ୍ତର୍ଭୁକ୍ତ କରିବା, ଇଏ ନୀତିଗତ ନିଷ୍ପତ୍ତି ଆମ ସରକାର ଚଳିତ ବର୍ଷ ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଆମେ ତୁରନ୍ତ ବାଦ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଏଥିରେ ଆମେ ସାମିଲ କରିବୁ, କେହି ଆଉ ରହିବେ ନାହିଁ। ଇଏ ସାଚୁରେସନ୍ ମୋଡ଼ରେ ଆମ ସରକାର କରିବେ। ଆମ ସରକାର ମହିଳାମାନଙ୍କର ମର୍ଯ୍ୟାଦା ଓ ସଶକ୍ତିକରଣ ଏବଂ ଶିଶୁ କଲ୍ୟାଣ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ ବଜେଟରେ ଆମେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ 16,152 କୋଟି ଟଙ୍କା ଏବଂ ମିଶନ ଶକ୍ତି କ୍ଷେତ୍ରରେ 2,804 କୋଟି ଟଙ୍କା ଦିଆଯିବା ସହିତ ଆହୁରି ଅନେକ ପରିବର୍ତ୍ତନକାରୀ ପଦକ୍ଷେପ ମାଧ୍ୟମରେ ଆମେ ଦୃଢ଼ ସଂକଳ୍ପ ପ୍ରତିଫଳିତ ହୋଇଛି। ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ କିଭଳି ଭାବରେ ସେ ଶିକ୍ଷିତ ହେବ ଏବଂ ପାଠ ପଢ଼ିବ ଆଉ ସେଥିପାଇଁ ସେମାନଙ୍କୁ ଅଧିକ ଏଥିରେ ସଚେତନ କରାଇବା ପାଇଁ ଏବଂ ସେମାନେ ଅଧିକ ଶିକ୍ଷିତ କରାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆମେ ଆରମ୍ଭ କରିଛୁ। ପ୍ରସ୍ତାବ ଏଥିରେ ଅଛି। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଆମର ଝିଅ ଏବଂ ତାଙ୍କରି ନାମରେ 20,000 ଟଙ୍କାର ଏକ ସଞ୍ଚୟ ବ୍ୟବସ୍ଥା, ସେଭିଙ୍ଗସ୍ ଇନଷ୍ଟ୍ରୁମେଣ୍ଟ କରାଯିବ ଆଉ ସ୍ନାତକ ସମାପ୍ତ କରିବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ, ଯେଉଁଟାକି ତାଙ୍କର ଭବିଷ୍ୟତ ପାଇଁ ବିଭିନ୍ନ କାମରେ ଇଏ ଲାଗିପାରିବ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷିର ଆନୁଷାଙ୍ଗିକ କ୍ଷେତ୍ର ପାଇଁ ସର୍ବାଧିକ, କୃଷି ଏବଂ ତାର ଆନୁଷାଙ୍ଗିକ କ୍ଷେତ୍ର ମିଶାଇଲେ ସର୍ବାଧିକ ଆମେ ଏଥର 42,492 କୋଟି ଟଙ୍କାର ବ୍ୟୟ ବରାଦ ରଖିଛୁ, ଯାହା ପୂର୍ବ ବର୍ଷ ତୁଳନାରେ 12.3% ଇଏ ଅଧିକ। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଧାନ କ୍ରୟ ସୁନିଶ୍ଚିତ କରିବା ପାଇଁ 6,088 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ ଚାଷୀକୁ ସମୟୋପଯୋଗୀ ଦେୟ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଚାଷୀଙ୍କର ସମସ୍ୟା ମଝିରେ ସମସ୍ୟା ଉପୁଜେ ଏବଂ ସେଥିପାଇଁ ଗୋଟେ ଅସ୍ଥିରତା ଦେଖାଯାଏ, ତାକୁ କିଭଳି ଭାବରେ ଇଏ ସମସ୍ୟାକୁ ସମାଧାନ କରାଯିବ, ସେଥିପାଇଁ ଆମ ସରକାର ପ୍ରଥମ ଥର କରି କୃଷି ବିଭାଗରେ ଆମେ ଗୋଟେ ରିଭଲଭିଂ ଫଣ୍ଡ, ଆବର୍ତ୍ତନ ପାଣ୍ଠି ଇଏ ପ୍ରଥମ ଥର ପାଇଁ ଗଠନ କରିଛୁ ଏବଂ ସେଥିରେ 5,000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଯାହା ବି ସମସ୍ୟା ଆସିବ, ରିଭଲଭିଂ ଫଣ୍ଡ ମାଧ୍ୟମରେ ଏ ସମସ୍ୟାର ସମାଧାନ, ଆଶୁ ସମସ୍ୟା ସମାଧାନ କରାଯାଇପାରିବ। ଏବଂ ତା ସହିତ ଅନେକ ଯୋଜନା ତ ଆମେ କରିଛନ୍ତି। ସେଥିରେ ଶ୍ରୀ ଅନ୍ନ ଯୋଜନା ଅଭିଯାନ ହେଉ କିମ୍ବା ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ସବୁଠାରୁ ବେଶୀ ଆମେ ଏବେ ପ୍ରାଧାନ୍ୟ ଦେଉଛୁ ଫସଲର ବିବିଧୀକରଣ କାର୍ଯ୍ୟକ୍ରମ ଆମେ ନେଉଛୁ। କ୍ରପ୍ ଡାଇଭର୍ସିଫିକେସନ୍ ଯଦି ନ କରାଯିବ, ତାହେଲେ କେବଳ ପ୍ୟାଡ଼ି ଉପରେ ଯେଭଳି ଭାବରେ ଓଡ଼ିଶାର ପ୍ରାଧାନ୍ୟ ଅଛି, ଏବେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଇନପୁଟ୍ ଆସିଷ୍ଟାନ୍ସ ଆମର ସେମାନଙ୍କୁ ଦିଆଯାଉଛି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 3,100 ଟଙ୍କା ଦେଲୁ, ସେଇ କାରଣରୁ ଧାନ ପ୍ରତି ବା ଧାନ ଚାଷ ଅଧିକ ବା ପ୍ୟାଡ଼ି ଚାଷ ଆମର ଅଧିକ ବଢ଼ୁଛି। ଏଣୁ ଚାଷୀର ଆୟକୁ ଯେଉଁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ଏବଂ ଚାଷୀଙ୍କୁ ମଧ୍ୟ ବହୁଗୁଣିତ କରିବା ପାଇଁ ଆମେ ଯୋଜନା ଆଜି କରୁଛୁ। ସେ ଦୃଷ୍ଟିକୋଣରୁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଚାଷୀଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ କରାଯିବ, ତାହାର ପାଇଁ ସ୍ୱତନ୍ତ୍ର ଭାବେ ଆମେ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ସେଇ ଆଧାରରେ ପଲିସି ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ଆମେ ରଖିଛୁ ଏବଂ ଚାଷୀ ଯେତେବେଳେ ତାହାର ଡାଇଭର୍ସିଫିକେସନ୍ କରିବ, ତୈଳ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତାହା ସହିତ ଫଳ, ଫ୍ରୁଟ୍ସ, ୟାକୁ ଯଦି ସେ ପ୍ରାଧାନ୍ୟ ଦେବ, ତାହେଲେ ଆଜି ଦିନରେ ଆମେ ଏ କ୍ରପ୍ ଡାଇଭର୍ସିଫିକେସନ୍ ଯେଉଁ ଆରମ୍ଭ କରାଯାଇଛି, ଆମେ ଗତ ବର୍ଷରୁ କରିଛୁ, ଧୀରେ ଧୀରେ ଆମେ ଯେତେବେଳେ ଡାଇଭର୍ସିଫିକେସନ୍ କରିବୁ, ସେମାନେ ଆୟ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହେବାର ସୁଯୋଗ ଅଛି। ଆଜି ଅନେକ ଜାଗାରେ ଯେଉଁମାନେ ଫ୍ରୁଟ୍ସ ବା ଫଳ ଯେଉଁ ପ୍ରଡ଼କ୍ସନ୍ ହେଉଛି, ସେଥିରେ ଆମ୍ବ, ସପୁରୀ, ଷ୍ଟ୍ରବେରୀ, ଡ୍ରାଗନ୍ ଫ୍ରୁଟ୍, ଏଗୁଡ଼ିକ ସବୁ ଆମେ ବିଭିନ୍ନ ଜିଲ୍ଲାରୁ କଲେକ୍ସନ୍ କରିକିରି ଆମର ଯେଉଁ ଫ୍ଲାଇଟ୍ ଯାଉଛି, ଯେଉଁ ଆବୁଧାବି ଏବଂ ଯେଉଁ ଯାଉଛି ଆମର ଯେଉଁ ଦୁବାଇ ଏବଂ ସିଙ୍ଗାପୁର, ଏଥିରେ ଆମେ ଫ୍ରୁଟ୍ସକୁ ଏବଂ ଫ୍ରୁଟ୍ ସହିତ ଭେଜିଟେବୁଲ୍ସ, ପନିପରିବା, ଯେଉଁଟା ବହୁତ ଭଲ ଭେଜିଟେବୁଲ୍ସ, ଆମେ ଯେଉଁଗୁଡ଼ିକ ପ୍ରଡ଼କ୍ସନ୍ ହେଉଛି ଏବଂ ଯେଉଁଗୁଡ଼ିକ ଚାହିଦା ଅଛି, ସେଥିରେ 50 ଟନ୍ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ଫ୍ଲାଇଟ୍ରେ ପଠାଉଛୁ। ଇଏ ଗୋଟେ ଆରମ୍ଭ ହୋଇଛି। ତେଣୁ ଆଗାମୀ ଦିନରେ ଯଦି ୟାର ମାର୍କେଟିଂ ହେବ, ରପ୍ତାନୀ ବୃଦ୍ଧି ପାଇବ, ତାହେଲେ ଏ କ୍ରପ୍ ଡାଇଭର୍ସିଫିକେସନ୍ର ଯେଉଁ ଉଦ୍ଦେଶ୍ୟ ରଖି ଆମେ କରୁଛୁ, ତାହା ନିଶ୍ଚିତ ଭାବରେ ଏଥିରେ ସଫଳ ହୋଇପାରିବ।